ଏକ ସମୟର କଥା, ଗୋଟିଏ ଲୋଭିଆ କୁକୁର ଏକ ଛୋଟ ଗ୍ରାମରେ ବାସ କରୁଥିଲା। ସେ ନିଜକୁ ଅଧିକ ଶ୍ରେଷ୍ଠ ମନେ କରୁଥିଲା ଏବଂ କେବେ ସନ୍ତୁଷ୍ଟ ନଥିଲା। ଏକଦା ଖରାଦିନ ମଧ୍ୟାହ୍ନରେ ସେ ଗ୍ରାମରେ ବୁଲୁଥିବା ସମୟରେ ଏକ ମାଂସ ବିକ୍ରେତାଙ୍କ ଦୋକାନ ପାଖରେ ପହଞ୍ଚିଲା ଏବଂ ଏକ ରସାଳୁ ହାଡ଼ ପଡ଼ିଥିବାର ଦେଖି ଲୋଭାକ୍ରାନ୍ତ ହୋଇ ତୁରନ୍ତ ହାଡ଼ଟିକୁ ମୁଖରେ ଧରି ଶାନ୍ତିରେ ଭୋଜନ କରିବା ଉଦ୍ଦେଶ୍ୟରେ ଦୌଡ଼ିଲା। ବାଟରେ ଯିବା ସମୟରେ କୁକୁରଟି ଏକ ପତଳା କାଠର ପୋଲ ଉପର ଦେଇ ପାର ହେଉଥିବା ବେଳେ ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଭାବିଲା, ଆଉ ଗୋଟିଏ କୁକୁର ଏକ ବଡ଼ ହାଡ଼ ମୁଖରେ ଧରିଛି। ଏହା ଦେଖି ଲୋଭୀ କୁକୁର ଭାବିଲା, ମୋର ସେହି ହାଡ଼ଟିକୁ ମଧ୍ୟ ନେବା ଉଚିତ। ଲୋଭବଶତଃ ସେ ନିଜର ପ୍ରତିବିମ୍ବକୁ ଭୋକି ଡରାଇବାକୁ ଚେଷ୍ଟା କଲା। ଏହି ଭୋକିବା ସମୟରେ କୁକୁରଟି ନିଜ ପାଟିରୁ ହାଡ଼ଟିକୁ ପାଣିରେ ପକାଇଦେଲା। ଲୋଭୀ କୁକୁର ନିଜର ସେହି ହାଡ଼ଟିକୁ ହରାଇ ଦୁଃଖର ସହିତ ଖାଲି ହାତ ଓ ଭୋକିଲା ନିଜ ଘରକୁ ଫେରିଗଲା। ନୀତି ଶିକ୍ଷା। ଲୋଭ ହେଉଛି ହାନିର କାରଣ। ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବା ଉଚିତ।